ଆଜି କାହିଁକି ତମ ନା ଏତେ ଚଞ୍ଚଳ ଆଉ ତୋ କଥା ଏତେ କୋମଳ କଣ ହେଇଛି କିଲୋ କହ ମୁଁ ଜାଣିପାରୁନି ରେ ସାଙ୍ଗ କାହିଁକି କେଜାଣି ଆଜି ମୋ ମନରେ ଦୟା ଏମିତି ଚବଳି ହେଉଛି ଜମା ବୁଝି ହେଉନି। ହେଲେ ବୁଝିପାରୁଛ ନା ସାଙ୍ଗ ତମ ମନ ଭିତରେ କିଛି ନା କିଛି ଗୋଟେ ଚାଲିଛି ଏ ମମତା ଆମେ ପରା ତ ସାଙ୍ଗ ଆରେ କହଲା ତୋର କଣ ହେଇଛି କହୁଛି ରେ ସାଙ୍ଗ ତାହେଲେ ଶୁଣ କହିବି ତାହେଲେ ଶୁଣ କହିବି ରେ ସାଙ୍ଗ ତାହେଲେ ଶୁଣ ମୋର ଆଖି ନୀଳ ଖୋଲି ଗଲାଣି ମୋର ଗଲା ଖସି ଗଲାଣି ମୋର ଆଖି ନୀଳ ଖୋଲି ଗଲାଣି ମୋର ଗଲା ଖସି ଗଲାଣି